କିତାବ ନିଶ୍ଚିତ ଭାବରେ ଏଠି ଗୋଟେ ଶୌଚାଳୟର ଆବଶ୍ୟକତା ଅଛି। ବାଇଚାନ୍ସ କାହାକୁ ଲାଟ୍ରିନ୍ ଦେଖେଇଲେ ସେ କେନାଲ ବନ୍ଧକୁ ପ୍ୟାଣ୍ଟ ଖୋଲି ଦୌଡ଼ିବାକୁ ପଡ଼ୁ। ଅବହେଳିତ ଅବସ୍ଥାରେ ବଡ଼ଚଣା ବ୍ଲକ କାର୍ଯ୍ୟାଳୟ। ଶୌଚାଳୟ ତ ଦୂରର କଥା, ଏଠି ପିଇବା ପାଣି ବି ଟୋପେ ନାହିଁ। ବ୍ଲକ କାର୍ଯ୍ୟାଳୟ ନା ଏଇଟା ଗୋଟିଏ ଅଳିଆ ଗଦା। ସରକାରଙ୍କ 5T ଗଲା କୁଆଡ଼େ? ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାର୍ଯ୍ୟାଳୟ କଥା। ଏହି ବ୍ଲକ ଅଧୀନରେ 43 ଗ୍ରାମ ପଞ୍ଚାୟତ କାର୍ଯ୍ୟ କରୁଛି। ରାତି ପାହିଲେ ଏହି ବ୍ଲକକୁ ବିଭିନ୍ନ ସମସ୍ୟା ନେଇ 500ରୁ ଅଧିକ ଲୋକ ଯାତାୟତ ହୁଅନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନର ବୈଶାଖ ଦିନ ଖରାରେ ଏଠି ପିଇବା ପାଣିର ସୁବିଧା ନାହିଁ। ଏମିତି ବ୍ଲକ ପରିସରରେ ମହିଳାମାନଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ। ବ୍ଲକ ଅଫିସ ଭିତରେ ଗୋଟିଏ ଆକ୍ୱାଗାର୍ଡ ଅଛି, ଲୋକମାନେ ସେଥିରେ ପାଣି ପିଅନ୍ତି ସତ, କିନ୍ତୁ ଅଧା ଦିନ ଏଠି ଆକ୍ୱାଗାର୍ଡ କାମ କରେ ନାହିଁ। ଆଉ ଆକ୍ୱାଗାର୍ଡର ଚତୁଃପାର୍ଶ୍ୱରେ ପାନ ଛେପ ପରିପୂର୍ଣ୍ଣ। ଅଫିସରେ 30% ମହିଳା କର୍ମଚାରୀ ମଧ୍ୟ କାମ କରୁଛନ୍ତି। ତେବେ ଭାବନ୍ତୁ, ତାଙ୍କ ମନର କଥା ବୁଝିବ କିଏ? ରାଜ୍ୟ ସରକାର 5T ନେଇ ପ୍ରଚାର ପ୍ରସାର କରୁଥିବା ବେଳେ ଏଠି 5T ସମ୍ପୂର୍ଣ୍ଣ ବିଫଳ। ଗୋଟେ ଜିଲ୍ଲାରେ ଗୋଟେ ଉନ୍ନତମାନର ପଞ୍ଚାୟତ ଶୁଣିଛି, କିନ୍ତୁ ଗୋଟି ଯେଉଁ ପବ୍ଲିକ ମାନେ ଆସୁଛନ୍ତି ଖରାତାରରେ ବସୁଛନ୍ତି, ଗଛଟା ଅଛି, ସମସ୍ତେ ଗଛ ମୂଳେ ବସୁଛନ୍ତି, ତାଙ୍କ ପାଇଁ ଗୋଟିଏ ଆଶ୍ରୟସ୍ଥଳୀ ନିହାତି ଆବଶ୍ୟକ ଅଛି। ଏବଂ ଆଉ ଗୋଟେ ଟଏଲେଟ୍ ଯେଉଁ ବାହାରକୁ ଆସୁଛନ୍ତି, ମାନେ ମହିଳାମାନେ ଭଲ ମନ୍ଦ ଆସୁଛନ୍ତି, ସେମାନେ ତ ଆଉ କାହିଁକି ଅଫିସରେ ଯେଉଁ ଟଏଲେଟ୍ ୟୁଜ୍ କରିପାରିବେନି, ତାଙ୍କ ପାଇଁ ନିହାତି ଗୋଟେ ନିତ୍ୟାନ୍ତ ଟଏଲେଟ୍ର ଆବଶ୍ୟକତା ଅଛି। ଏବଂ ଆଉ ଗୋଟେ ଏଠି ପାଣି ପିଇବା ପାଇଁ ସେଟା ଖରାଦିନରେ ଜଳ କ୍ଷେତ ଯେଉଁ ପାଇଁ ଗୋଟେ ପାଣିର ଟ୍ୟାପ୍ର ବ୍ୟବସ୍ଥା କଲେ, ନିଜ ମୋର ଅନୁରୋଧ କରିବି, ଏଇଟା କଲେ ସମସ୍ତେ ଉପକୃତ ହେବେ ଏବଂ ଏଥି ସହିତ ଅନ୍ୟ ପବ୍ଲିକ ଯେଉଁମାନେ ରହିଲେ ସମସ୍ତେ ଉପକୃତ ହେବେ। ନିଶ୍ଚିତ ଭାବରେ ଏଠି ଗୋଟେ ଶୌଚାଳୟର ଆବଶ୍ୟକତା ଅଛି। ବାଇଚାନ୍ସ କାହାକୁ ଲାଟ୍ରିନ୍ ଦେଖେଇଲେ ସେ କେନାଲ ବନ୍ଧକୁ ପ୍ୟାଣ୍ଟ ଖୋଲି ଦୌଡ଼ିବାକୁ ପଡ଼ୁଛି, ତେଣୁ ଏଠି ନିଶ୍ଚିତ ଶୌଚାଳୟର ଆବଶ୍ୟକତା ଅଛି। ଯଦିଓ ଆକ୍ୱାଗାର୍ଡ଼ ଏଠି ବିଡ଼ିଓ ସାର୍ ଲଗେଇଛନ୍ତି, ସେ ସଫିସିଏଣ୍ଟ ହେଉନି, ଆଉ ଟିକିଏ ପାଣିର ବ୍ୟବସ୍ଥା ହେବା ଦରକାର, ଖରାଦିନଟା ଆସିଲା, ଏଇଟା ହେଲେ ଭଲ ହୁଅନ୍ତା। ତେଣୁ ଏଇଟା ନିଶ୍ଚିତ ଭାବରେ ହେବା ଦରକାର, ଆଉ ଆପଣମାନଙ୍କ ଜରିଆରେ ବିଡ଼ିଓଙ୍କ ସାର୍ଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି, ଏଇଟା ସ୍ୱାଗତଯୋଗ୍ୟ କଥା। ବ୍ଲକ ପ୍ରତି ଜନସାଧାରଣଙ୍କ ଅଭିଯୋଗ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।